ମନ୍ଦିର ରତ୍ନ ଭଣ୍ଡାର ନେଇ ଅର୍ଗସ ହାତରେ ଏକ୍ସକ୍ଲୁସିଭ ପ୍ରମାଣ। ସାମ୍ନାକୁ ଆସିଲା ଶ୍ରୀମନ୍ଦିର ପରିଚାଳନା କମିଟିର ଦୋମୁହା ଚରିତ୍ର। ରତ୍ନ ଭଣ୍ଡାର ସୁରକ୍ଷିତ ବୋଲି ସୁପ୍ରିମକୋର୍ଟରେ ଦେଇଥିଲା ସତ୍ୟପାଠ। ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ରର ମୋହରା ବନିଛି କି ପରିଚାଳନା କମିଟି? ରତ୍ନ ଗଣତି ବିଳମ୍ବିତ ଲାଗି କରାଯାଇଛି କି ସମ୍ବେଦନହୀନ ସତ୍ୟପାଠ? ରତ୍ନ ଚୋରି ହୋଇଥିବା ଜାଣି ଗଣତି ଏଡ଼ାଇବାକୁ ହେଉଛି କି ପ୍ରୟାସ? ଏପ୍ରିଲ 21, 2023 ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଦାଖଲ ସତ୍ୟପାଠର ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ଅର୍ଗସ ହାତରେ, ଯେଉଁଥିରେ ପରିଚାଳନା କମିଟି କୋର୍ଟକୁ ଜଣାଇଛି ଭିତର ରତ୍ନ ଭଣ୍ଡାରର ଅଳଙ୍କାର 1978 ମସିହାରେ ଗଣତି ମଣତି ହୋଇଥିଲା। ଏହା ଲକ୍ ଆଣ୍ଡ କି ଭିତରେ ରଖାଯାଇଛି। ସୁରକ୍ଷା ଦାୟିତ୍ୱରେ ଥିବା ଗାର୍ଡମାନେ ଏହାର ଜଗାରଖା କରୁଛନ୍ତି। ତେବେ 2018 ମୃଣାଳିନୀ ପାଢ଼ୀ ବନାମ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାମଲାରେ ଶ୍ରୀମନ୍ଦିର ରତ୍ନ ଅଳଙ୍କାରର କେଉଁ ପ୍ରକାର ଗଣତି କରାଯାଇଛି ଜଣାଇବାକୁ ପରିଚାଳନା କମିଟିକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଜଜ୍ମେଣ୍ଟର 42 ନମ୍ବର ପାରାରେ ଏହା ଉଲ୍ଲେଖ ରହିଛି, ଯାହାର ଉତ୍ତରରେ ଶ୍ରୀମନ୍ଦିର ପରିଚାଳନା କମିଟି ଏହି ସତ୍ୟପାଠ ଦାଖଲ କରିଛି। ଭିତର ରତ୍ନ ଭଣ୍ଡାର ବରାମତି ଓ ରତ୍ନ ଗଣତି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ବିଭିନ୍ନ ବାହାନା କରି ଏଡ଼ାଇ ଆସୁଛନ୍ତି। ଏପରିକି 2018 ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ବି ପାଳନ କରିନାହାନ୍ତି ରାଜ୍ୟ ସରକାର। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ସବୁବେଳେ ଏ ପ୍ରସଙ୍ଗରେ ଝାଡ଼ିଝୁଡ଼ି ହୋଇ ନିଜକୁ ନିର୍ଦ୍ଦୋଷ କହି ଆସୁଥିବା ବେଳେ ଏବେ କମିଟିର ଅସଲ ଚେହେରା ଧରାପଡ଼ି ଯାଇଛି। ଏବେ ପ୍ରଶ୍ନ ଉଠୁଛି, ଭିତର ରତ୍ନ ଭଣ୍ଡାର ନ ଖୋଲିବା ନେଇ ହୋଇଥିବା ଷଡ଼ଯନ୍ତ୍ରରେ ରାଜ୍ୟ ସରକାରଙ୍କ ମୋହରା ବନିଛି କି ଶ୍ରୀମନ୍ଦିର ପରିଚାଳନା କମିଟି? ଏ ଅଧିକାରୀମାନେ ହୁଅନ୍ତୁ ବା ପରିଚାଳନା କମିଟିର ଯେଉଁ ଅନ୍ୟ ସଭ୍ୟମାନେ ହୁଅନ୍ତୁ, ଏମାନେ ସରକାରଙ୍କ କଥାରେ ଉଠ ବସାଉଥିବାରୁ ରତ୍ନ ଭଣ୍ଡାର ପ୍ରସଙ୍ଗରେ ସ୍ପଷ୍ଟ ଭାବେ ଆଇନଟାକୁ କାର୍ଯ୍ୟକାରୀ ମାନେ କରିନାହାନ୍ତି, ଯେଉଁଥିପାଇଁ କି ସରକାରକୁ ବଞ୍ଚାଇବା ପାଇଁ ଆସନ୍ତା ନିର୍ବାଚନ ପୂର୍ବରୁ ସରକାରକୁ ଅକଳରେ ନ ପକାଇବା ପାଇଁ ଏଭଳି ସତ୍ୟପାଠ ଦେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଉ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ସୃଷ୍ଟି କରିଛନ୍ତି। ତେଣୁ ପରିଚାଳନା କମିଟି ଯେଉଁ ସତ୍ୟପାଠ ସୁପ୍ରିମକୋର୍ଟରେ ଦେଇଛି ଲକ୍ ଆଣ୍ଡ କିରେ ସମ୍ପୂର୍ଣ୍ଣ ଭାବେ ସହି ସଲାମତ ଅଛି ରତ୍ନ ଗୁଡ଼ିକ, ମୋ ମନରେ ପ୍ରଶ୍ନ, ଏମାନେ କେମିତି ଜାଣିଲେ ଯେ ସହି ସଲାମତ ଅଛି ଲକ୍ ଆଣ୍ଡ କିରେ ଅଛି? 78 ମସିହାରେ ଲାଷ୍ଟ ଗଣତି ହେଇଥିଲା, ତମେ ପୁରା 18 ମସିହାରେ କହିଲ ଚାବି ହଜିଗଲା ବୋଲି, ଆଉ ଚାବି ଯଦି ହଜିଯାଇଛି ଆଉ ଲକ୍ ଆଣ୍ଡ କି କେମିତି ଅଛି? 2018 ଏପ୍ରିଲ 4 ଭିତର ରତ୍ନ ଭଣ୍ଡାର ଖୋଲିବାକୁ ଯାଇଥିବା 17 ଜଣିଆ ଟିମ୍ ଚାବି ହଜିବା ବାହାନା କରି ଫେରି ଆସିବା ପରେ ସେହିଦିନ ଭୁବନେଶ୍ୱରରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟିର ଏକ ଜରୁରୀ ବୈଠକ ହୋଇଥିଲା। ପରବର୍ତ୍ତୀ ରଥଯାତ୍ରା କିମ୍ବା ବର୍ଷା ଋତୁରେ ରତ୍ନ ଭଣ୍ଡାର ଯାଞ୍ଚ ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା, କିନ୍ତୁ 2018 ପରେ 6 ରଥଯାତ୍ରା ଓ ଅନେକ ବର୍ଷା ଋତୁ ବିତିସାରିଥିଲେ ବି ଏଯାଏଁ ରତ୍ନ ଭଣ୍ଡାର ଖୋଲାଗଲା ନାହିଁ। ଗୋଟିଏ ପଟେ ବୈଠକରେ ଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି, ଆଉ ସେପଟେ ସତ୍ୟପାଠରେ ରତ୍ନ ଭଣ୍ଡାର ସୁରକ୍ଷିତ ଥିବା ବୟାନ ଶ୍ରୀମନ୍ଦିର ପରିଚାଳନା କମିଟିର ଦୋମୁହା ଚରିତ୍ରକୁ ପଦାରେ ପକାଇଛି। ଆଜି କେମିତି ପରିଚାଳନା କମିଟି ଜାଣିଲା ଯେ ଲକ୍ ଆଣ୍ଡ କି ଭିତରେ ସବୁ ସମ୍ପତ୍ତି ସୁରକ୍ଷିତ ଅଛି? ଏଥିପାଇଁ ଏଠି ସ୍ପଷ୍ଟ ହେଉଛି, ଏଠି ପରିଚାଳନା କମିଟି ସରକାର ଏ ସମସ୍ତେ ମିଶି ଗୋଟେ ଲୋକମାନଙ୍କୁ ଅନ୍ଧ ଭାବେ ରଖିବାକୁ ଚାହୁଁଛନ୍ତି, ଏବଂ ରତ୍ନଭଣ୍ଡାରର ମରାମତି ଏବଂ ମଣତି ଏ ଦିଗରେ କେମିତି ଲୋକମାନଙ୍କର ଦୃଷ୍ଟି ମାନେ ଅଲଗା ଦିଗକୁ ଯିବ ସେ ବାବଦରେ ଗୋଟେ ମିଳିତ ଷଡ଼ଯନ୍ତ୍ର କରୁଛନ୍ତି। ଚାବି ହଜିବାଠୁ ଆରମ୍ଭ କରି ଚାବି ମିଳିବା ପର୍ଯ୍ୟନ୍ତ ସେ ପାଇଁ ନ୍ୟାୟିକ ତଦନ୍ତ ହେବା ପର୍ଯ୍ୟନ୍ତ ଏ ସବୁ ଘଟଣା ଏପର୍ଯ୍ୟନ୍ତ ମଧ୍ୟ ଏହାକୁ ଏକ ପ୍ରହଳିକା ଭିତରେ ରଖିଛି ସିନା ଏ କଥା ସଫା ହୋଇପାରିନି। 1978 ମସିହାରେ ଶେଷଥର ପାଇଁ ରତ୍ନ ଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାର ଗଣତି ମଣତି ହୋଇଥିଲା। ଏହାପରେ ଗତ 45 ବର୍ଷ ଧରି ରତ୍ନ ଅଳଙ୍କାର ଗଣତି ହୋଇନାହିଁ। ତାହେଲେ ପରିଚାଳନା କମିଟି କିଭଳି ଲକ୍ ଆଣ୍ଡ କି ମଧ୍ୟରେ ଅଳଙ୍କାର ସୁରକ୍ଷିତ ଅଛି ବୋଲି ସତ୍ୟପାଠରେ ଦର୍ଶାଇଛି? ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ ନୁହେଁ କି? ଭିତର ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗକୁ ବାରମ୍ବାର ଅଣଦେଖା କରିବା, ଏପରିକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର କରିବା ନେଇ ରାଜ୍ୟ ସରକାରଙ୍କ ଭୂମିକା ସନ୍ଦେହ ଘେରରେ ରହିଆସିଛି।
ହୁଏତ ରତ୍ନ ଚୋରି ହୋଇଥିବା ନେଇ ଯେଉଁ ଦାବି ହେଉଛି ଏହା ସତ ବୋଲି ରାଜ୍ୟ ସରକାର ନିଶ୍ଚିତ ଅଛନ୍ତି, ନଚେତ୍ ଏନେଇ ରାଜ୍ୟ ସରକାରଙ୍କର ସନ୍ଦେହ ରହିଛି। ସେଥିପାଇଁ ବିଭିନ୍ନ ବାହାନା ଦେଖାଇ ରତ୍ନ ଭଣ୍ଡାର ଖୋଲିବାକୁ ଜାଣିଶୁଣି ବିଳମ୍ବିତ କରାଯାଉଥିବା ଅଭିଯୋଗ ହୋଇଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।